ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମସ୍ତକରେ ରାହୁ ରେଖା ଲାଗି କରାଯିବ ଦ୍ୱିତୀୟ ଭୋଗ ମଣ୍ଡପ ପରେ ଏହି ରାହୁ ରେଖା ଲାଗି କରାଯିବାର ପରମ୍ପରା ରହିଛି ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ମହାପ୍ରଭୁଙ୍କ ଦର୍ଶନ ପ୍ରାୟ ପାଞ୍ଚ ଘଣ୍ଟା ଧରି ବନ୍ଦ ରହିବ ଅପରାହ୍ନ ପ୍ରାୟ ଦୁଇଟାରୁ ସନ୍ଧ୍ୟା ସାତଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଭାଦ୍ରବ କୃଷ୍ଣ ପକ୍ଷ ପଞ୍ଚମୀ ବା ରେଖା ପଞ୍ଚମୀ ଅବସରରେ ମହାପ୍ରଭୁଙ୍କ ମସ୍ତକରେ ସୁନାର ରାହୁ ରେଖା ଲାଗି କରାଯାଇଥାଏ ଦିନ ମହାପ୍ରଭୁ ରତ୍ନଗ୍ରହ ଗୃହ ରତ୍ନବେଦୀ ଉପରୁ ଗର୍ଭଗୃହରୁ ଆସିଲେ ବାହାରକୁ ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନ ସେଦିନ ମହାପ୍ରଭୁଙ୍କର ରାଉରେଖାକୁ କାଢ଼ି ଦିଆଯାଇଥିଲା ଏବଂ ସେ ଲୀଳା ସରିଲା ପରେ ମହାପ୍ରଭୁଙ୍କର ଗୁଣ୍ଡିଚା ଜାତ ବା ହାଉଡ଼ା ଜାତ ସରିଗଲା ପରେ ମହାପ୍ରଭୁଙ୍କର ଆଜି ହେଉଛି ସେହି ସୁଦିନ ସେଇ ହେଉଛି ପବିତ୍ର ଦିନ ଯେଉଁଦିନ ଭାଦ୍ର ମାସ କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ରାହୁରେଖା ପୂର୍ଣ୍ଣ ଲାଗିବ ତେଣୁ ଦ୍ୱିପର ଧୂପ ପରେ ମହାପ୍ରଭୁଙ୍କର ସେବାୟତମାନେ ଯାଇ ମହାପ୍ରଭୁଙ୍କର ରାହୁରେଖାକୁ ଲାଗି କରିବେ ଆଉ ରାହୁରେଖା ଲାଗି ହେଇସାରିଲା ପରେ ମହାପ୍ରଭୁଙ୍କର ମୁଖାରବିନ୍ଦ ଅତ୍ୟନ୍ତ ସୁନ୍ଦର ହୁଏ ଏବଂ ମହାପ୍ରଭୁଙ୍କର ଯେଉଁ କୁହାଯାଏ ଯେ ଭଗବାନଙ୍କର ମୁଖରେ ନବଗ୍ରହମାନେ ବିଦ୍ୟମାନ ଅଛନ୍ତି ତାଦ୍ୱାରା ଯେ ସମ୍ପୂର୍ଣ୍ଣ ନବଗ୍ରହ ପୂର୍ଣ୍ଣ ହେବେ